ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ଭାରତ ଅଲିମ୍ପିକ୍ ଖେଳରେ କେବେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅପସନ୍ ଏ 1918, ଅପସନ୍ ବି 1922, ଅପସନ୍ ସି 1932, ଅପସନ୍ ଡି 1928। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 1928। ନେକ୍ସଟ, ବିଶ୍ୱର କେଉଁ ଦେଶର ସେନା ସବୁଠାରୁ ଶକ୍ତିଶାଳୀ? ଅପସନ୍ ଏ ରୁଷିଆ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଆମେରିକା। ନେକ୍ସଟ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଅପସନ୍ ଏ ଗୁଜୁରାଟ, ଅପସନ୍ ବି ଝାରଖଣ୍ଡ, ଅପସନ୍ ସି ହରିୟାଣା, ଅପସନ୍ ଡି ରାଜସ୍ଥାନ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ହରିୟାଣା। ନେକ୍ସଟ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଝିଟିପିଟି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଗେଣ୍ଡା। ନେକ୍ସଟ, ପୃଥିବୀର ସବୁଠାରୁ ନିରବ ସହର କିଏ? ଅପସନ୍ ଏ ଲଣ୍ଡନ, ଅପସନ୍ ବି ନ୍ୟୁୟର୍କ, ଅପସନ୍ ସି ଭେନିସ୍, ଅପସନ୍ ଡି ସିଡ୍ନୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଭେନିସ୍। ନେକ୍ସଟ, କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରିଥାଏ? ଅପସନ୍ ଏ ହୃଦୟ, ଅପସନ୍ ବି କିଡ଼ନୀ, ଅପସନ୍ ସି ଯକୃତ, ଅପସନ୍ ଡି ଫୁସ୍ଫୁସ୍। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି କିଡ଼ନୀ। ନେକ୍ସଟ, ଦୁନିଆର ସବୁଠାରୁ ଅଧିକ ଭୂମିକମ୍ପ କେଉଁଠାରେ ହୋଇଥାଏ? ଅପସନ୍ ଏ ଭାରତ, ଅପସନ୍ ବି କାନାଡ଼ା, ଅପସନ୍ ସି ଜାପାନ, ଅପସନ୍ ଡି ଆଫ୍ରିକା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଜାପାନ। ନେକ୍ସଟ, ଭାରତର ଜାତୀୟ ଗୀତ କ'ଣ? ଅପସନ୍ ଏ ବନ୍ଦେ ମାତର, ଅପସନ୍ ବି ଜନଗଣମନ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ମେରେ ଦେଶ କି ଧର୍ତ୍ତୀ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ବନ୍ଦେ ମାତରମ୍। ନେକ୍ସଟ, ଜାତୀୟ ହିନ୍ଦୀ ଦିବସ ପ୍ରତିବର୍ଷ କେଉଁ ଦିନରେ ପାଳନ କରାଯାଏ? ଅପସନ୍ ଏ 12 ସେପ୍ଟେମ୍ବର, ଅପସନ୍ ବି 14 ସେପ୍ଟେମ୍ବର, ଅପସନ୍ ସି 16 ସେପ୍ଟେମ୍ବର, ଅପସନ୍ ଡି 18 ସେପ୍ଟେମ୍ବର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି 14 ସେପ୍ଟେମ୍ବର। ନେକ୍ସଟ, କେଉଁ ଦେଶରେ ଗୋଟିଏ ବି ଜେଲ୍ ନାହିଁ? ଅପସନ୍ ଏ ଦୁବାଇ, ଅପସନ୍ ବି ସୁଇଜରଲ୍ୟାଣ୍ଡ, ଅପସନ୍ ସି ନେଦରଲ୍ୟାଣ୍ଡ, ଅପସନ୍ ଡି କାନାଡ଼ା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ନେଦରଲ୍ୟାଣ୍ଡ। ନେକ୍ସଟ, ଜଣେ ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 11 ଦିନ, ଅପସନ୍ ଡି 13 ଦିନ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି 11 ଦିନ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଯଦି ଆପଣଙ୍କୁ ଭଲ ଲାଗିଥିବ ଆମକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।